ଆଜି ବି ରାତି ହେଲେ ଶୁଭୁଛି ମାଙ୍କର କରୁଣା ଚିତ୍କାର। ସନ୍ଧ୍ୟା ହେଲେ ଶୁଭୁଛି ମା କାଳିଜାଇଙ୍କ କାନ୍ଦ। କାହିଁକି ସନ୍ଧ୍ୟା ହେବା ପୂର୍ବରୁ ପୂଜାରୀ ନାଉରୀ ସମସ୍ତେ କୂଳକୁ ଫେରି ଆସୁଛନ୍ତି। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ କାହାଣୀ। କାନ୍ଦୁଛନ୍ତି ମା କାଳିଜାଇ। ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ମାଙ୍କର ଏହି ଐତିହାସିକ ଭବ୍ୟ ମନ୍ଦିର। ଐତିହାସିକ ତଥ୍ୟ ଅନୁସାରେ ମା କାଳିଜାଇଙ୍କ ମନ୍ଦିର ପ୍ରାୟ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହା ପରଠୁ ମା ସେଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଆସନ୍ତୁ ଶୁଣିବା ବାପ ଘର ଖେଳ ଜାଇ ଓ ତାର ବାପାଙ୍କର କରୁଣ କାହାଣୀ ଉପରେ ଆଧାରିତ କାନ୍ଦୁଛନ୍ତି ମା କାଳିଜାଇ। କାଳିଜାଇ ଏହା ଦୁଇଟି ପୃଥକ ନାମ। କାଳି ଅର୍ଥାତ୍ ହିନ୍ଦୁ ଧର୍ମର ପ୍ରତିଷ୍ଠିତ ଦେବୀ ମା କାଳି। ଜାଇ ସ୍ଥାନୀୟ ଅଞ୍ଚଳ ବାଣପୁର ଗ୍ରାମର ଏକ ସାଧାରଣ ଝିଅ ଜାଇ, ଯିଏକି କୌଣସି ସମୟରେ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ ବିଲୀନ ହୋଇଯାଇଥିଲା। ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ନିଜ ପିତାଙ୍କ ସହ ଯାଉଥିବା ବେଳେ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଥିଲା। ଝଡ଼ର ପ୍ରଭାବ ଅତି ତୀବ୍ର ଥିବାରୁ ମାଟି ସେହି ଗଣ୍ଡ ମଧ୍ୟରେ ଓଲଟି ପଡ଼ିଥିଲା। ପରେ ଜାଇର ପିତା ଓ ନାବିକ ଉଭୟ ବର୍ତ୍ତି ଯାଇଥିଲେ, ମାତ୍ର ଜାଇର କୌଣସି ଅତା ପତା ପାଇନଥିଲେ। ଶୁଣିବାକୁ ମିଳେ ଯେ ଏହି ଘଟଣାର କିଛି ଦିନ ପରେ ସେହି ବାଟ ଦେଇ ଯାଉଥିବା ନାବିକମାନେ ଜାଇର କାନ୍ଦଣା ଶୁଣିବାକୁ ପାଇଲେ। ତେଣୁ ଧୀରେ ଧୀରେ ତାକୁ ମା କାଳୀଙ୍କ ଆଖ୍ୟା ଦେଇ ବିପଦରେ ସ୍ମରଣ କରିବାକୁ ଲାଗିଲେ। ଆଜି ବି ବିପଦରେ ପଡ଼ିଲେ ମା କାଳିଜାଇଙ୍କୁ ଡାକିଲେ ତା ପୁଅ ପାଇଁ ସେ ତା ମା ଦୌଡ଼ି ଆସେ। ବନ୍ଧୁମାନେ, ଇଏ ଥିଲା ବାପ ଘର ଖେଳ ଜାଇ ଓ ତାର ବାପାଙ୍କ କରୁଣ କାହାଣୀ ଉପରେ ଆଧାରିତ କାନ୍ଦୁଛନ୍ତି ମା କାଳିଜାଇ।